ବିଖ୍ୟାତ କଣ୍ଠଶିଳ୍ପୀ ଲତା ମଙ୍ଗେସ୍କରଙ୍କୁ କୋଭିଡ୍ ଓ ନିମୋନିଆ, 10-12 ଦିନ ଆଇସିୟୁରେ ରହିବା ନେଇ ଡାକ୍ତର ଦେଲେ ସୂଚନା। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଡାକ୍ତରଖାନାରେ ଅକ୍ସିଜେନ୍ ମହଜୁଦ ରଖିବାକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ପଞ୍ଚଭୂତରେ ଲୀନ ହେଲେ ମିହିର ଦାସ, ଗାର୍ଡ ଅଫ୍ ଅନର ସହ ସତୀ ଚୌରାଠାରେ ସମ୍ପନ୍ନ ହେଲା ଶେଷକୃତ୍ୟ। ରାଜ୍ୟରେ ମାଡ଼ି ଚାଲିଛି କରୋନା, ଆଜି 9000 ନିକଟତର ହେଲା ସଂକ୍ରମଣ, ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଜିଲ୍ଲା। ପଞ୍ଚାୟତ ନିର୍ବାଚନର ପରିଚାଳନା ପାଇଁ ଆସନ୍ତା 15 ତାରିଖରେ ବୈଠକ କରିବେ ରାଜ୍ୟ ନିର୍ବାଚନ କମିଶନର। ଚଳିତ ମାସ 15 ତାରିଖରୁ ବଦଳିବାକୁ ଯାଉଛି ଭାରତୀୟ ସେନାର ୟୁନିଫର୍ମ। ଦ୍ୱିତୀୟ ଥର ପାଇଁ କରୋନାରେ ଆକ୍ରାନ୍ତ ହେଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଭାରତ ଓ ନେପାଳ ସୀମା ମଧ୍ୟରେ ବଢ଼ି ଚାଲିଛି ମସଜିଦ ନିର୍ମାଣ ସଂଖ୍ୟା, ସତର୍କ କରାଇଲା ସୁରକ୍ଷା ବାହିନୀ। ଆଜି ତାମିଲନାଡୁରେ 11 ମେଡିକାଲ କଲେଜର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁରରେ ପର୍ଯ୍ୟଟକଙ୍କ ପାଇଁ ଲାଗିଲା କଟକଣା, ସବୁ ପର୍ଯ୍ୟଟନସ୍ଥଳୀ, ପାର୍କ ଓ ମନ୍ଦିର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ରାଜ୍ୟରେ ଚିହ୍ନଟ ହେଲେ ଆଉ 67 ଜଣ ଓମିକ୍ରନ୍ ଆକ୍ରାନ୍ତ, ଏଥିସହ 170ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମେଡିକାଲ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଆଜିଠାରୁ ଆରମ୍ଭ ହେଉଛି ନିଟ୍ ପିଜି କାଉନ୍ସିଲିଂ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାଗତ ତ୍ରୁଟି ପ୍ରସଙ୍ଗ, ତଦନ୍ତ କରିବ ସୁପ୍ରିମକୋର୍ଟଙ୍କ 4-ଜଣିଆ କମିଟି, ତଦନ୍ତ କମିଟିର ମୁଖ୍ୟ ହେଲେ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରା। ରାଜ୍ୟରେ 15 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, 16ରୁ ଖସିବ ପାରଦ, ସୂଚନା ଦେଲା ପାଣିପାଗ ବିଭାଗ।